ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର 53ତମ ମ୍ୟାଚ୍ରେ ଧୋନି ବାହିନୀକୁ 6 ୱିକେଟ୍ରେ ପରାସ୍ତ କରିଛି ପଞ୍ଜାବ। କିନ୍ତୁ ଏହି ମ୍ୟାଚ୍ରେ ସମସ୍ତଙ୍କ ଧ୍ୟାନ ସୁପର କିଙ୍ଗ ଷ୍ଟାର ବୋଲର ଦୀପକ ଚହରଙ୍କ ଉପରେ ରହିଥିଲା। ମ୍ୟାଚ୍ର ଠିକ୍ ପରେ ପରେ ଷ୍ଟାଣ୍ଡକୁ ଯାଇ ଜଣେ ଯୁବତୀଙ୍କୁ ପ୍ରପୋଜ୍ କରିଥିଲେ ଦୀପକ, ଯାହାକି ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମୁଗ୍ଧ କରିଥିଲା। ଷ୍ଟାଣ୍ଡରେ ଉପସ୍ଥିତ ସମସ୍ତେ ଛିଡ଼ା ହୋଇ ଦୀପକ ଚହର ଏବଂ ତାଙ୍କ ପ୍ରେମିକାଙ୍କୁ ସମ୍ମାନ ଜଣାଇଥିଲେ। ଦୀପକ ଚହରଙ୍କ ପାଇଁ ଏହି ମୁହୂର୍ତ୍ତ ବେଶ୍ ସ୍ମରଣୀୟ ହୋଇ ରହିବ, କାରଣ ଯେଉଁ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରିଥିଲେ ସେ ସମସ୍ତଙ୍କ ସାମ୍ନାରେ ହିଁ ଦୀପକଙ୍କୁ ଗ୍ରହଣ କରିନେଇଥିଲେ ଏବଂ ପ୍ରପୋଜ୍ରେ ରାଜି ହୋଇଯାଇଥିଲେ। ପୁରା ଘଟଣାଟି ଏହିପରି ଥିଲା। ମ୍ୟାଚ୍ ପରେ ପରେ ହଠାତ୍ ଷ୍ଟାଣ୍ଡକୁ ଯାଇଥିଲେ ଦୀପକ ଚହର, ଏହା ଦେଖି କେହି କିଛି ବୁଝିପାରିନଥିଲେ। ସେତେବେଳେ କ୍ୟାମେରା ତାଙ୍କ ଉପରେ ଫୋକସ୍ କରିଥିଲା। ଷ୍ଟାଣ୍ଡରେ ଉପସ୍ଥିତ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ରିଙ୍ଗ ମଧ୍ୟ ପିନ୍ଧାଇଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ଚହରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଛି, ଏବେ ତାହା ସମସ୍ତଙ୍କ ସାମ୍ନାକୁ ଆସିଛି। କିନ୍ତୁ ଏହା ଜଣାପଡ଼ି ନାହିଁ ଯେ ପ୍ରକୃତରେ ଯୁବତୀ ଜଣକ କିଏ। ଯୁବତୀଙ୍କୁ ପ୍ରପୋଜ୍ କରିବା ସମୟରେ ପୁରା ଷ୍ଟାଡିୟମ୍ ତାଙ୍କୁ ସମର୍ଥନ ଜଣାଇଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର ଏହି ଦୁଇ ଯୋଡ଼ିଙ୍କୁ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି।